ଦେଖନ୍ତୁ କ୍ଷୀର ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ଦେଖନ୍ତୁ ଗୁଜୁରାତି କିଛି ଛାଡ଼ିଦେବା ଆଉ ଭଲସେ ମିକ୍ସ କରିବା। ଦେଖନ୍ତୁ ଚାଉଳ ନା ହଁ କ୍ଷୀର ଫୁଟିଗଲାଣି ଭଲସେ। ଏବେ କ୍ଷୀରି ଚାଉଳଟା ଛାଡ଼ିଦେବା ଆଉ ଡାଙ୍ଗେଇବା ଭଲସେ। ବର୍ତ୍ତମାନ କଢ଼େଇ ଆମର ବସିଯାଇଛି, କେତେ ବଡ଼ କଢ଼େଇଟେ ଆଉ କ୍ଷୀରି ଏପଟରେ ହେଇଗଲାଣି, ତାକୁ ସିମ୍ରେ ବସା ହେଇଛି। ଆଉ ବର୍ତ୍ତମାନ ହଜବେଣ୍ଡ ବନେଇବେ ତରକାରୀ ବନେଇବେ। ବର୍ଷା ପୁରା ଜବରଦସ୍ତ ଆସିଲାଣି, କଢ଼େଇରେ ବର୍ତ୍ତମାନ ତେଲ ପଡ଼ିଗଲା। ଦେଖନ୍ତୁ ବର୍ତ୍ତମାନ ତେଲ, ତାପରେ ଜିରା, ତାପରେ ତେଜପତ୍ର, କଞ୍ଚାଲଙ୍କା ସେ ପଡ଼ିଗଲାଣି। ତାପରେ ଅଦା ଯେଉଁ ସେଚା ହେଇକି ରଖା ହେଇଯିବ, ଗୋଟା ହେଇକି ଅଦା ରହିଛି, ଅଦାଟା ପକାଇ ଦିଏ। ତ ଦେଖନ୍ତୁ ଅଦା ସେଚା ପକାଇ ଦିଏ, ଲୁଣ ହଳଦି କରୁଛି ମସଲା। ହେଇଗଲା ବେଶୀ ମସଲା ନଗଲାନି, ସାଧା ବା ମାନେ ପିତା ପିତା ଲାଗେ। ଏଇଗୁଡ଼ା ବି ଦେଇଦେଇ ତାପରେ ଗରମ ମସଲାଟା ପକେଇ ବର୍ତ୍ତମାନ ଚଣା ଡାଲିଟାକୁ ପକେଇଦେବା, ଭଲସେ କଷାଯିବ। ପାଣି ଦିଆଯିବ, କେତେ ବଡ଼ ଜାଗା ଦରକାର ଥିଲା ନା। ଦେଖନ୍ତୁ ଭଲସେ କଷା ହେଇଯିବ, ତାପରେ ପାଣି ଦେଇଦେବା। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା, ପୁରା ଏତେ ଜୋର ଗରମ ହେଉଛି ପୁରା ଝାଡ଼ାରେ ଦିଅଣ ମରିଗଲା। କ୍ଷୀରି କମ୍ପ୍ଲିଟ୍, ତରକାରୀ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ପୁରୀଟା ଛଣାଯିବ। କ'ଣ କ'ଣ କହୁଛି, ଏଇ ଢାଙ୍କିଆ କ'ଣ ଦେହରେ ଢାଙ୍କିଆ ତରକାରୀଟା ଦେଖ ଲୁଣ ହେଇଛି ନାହିଁ, ଏହାକୁ ଦେଖନ୍ତି କି ରଙ୍ଗ ହେଉଛି ଏଠି। ଏତିକି ଥାଉ, ଆଉ କାଇଁ କରିବା ବେଶୀ ପଛରେ ହବ। ଏବେ ଯୋଉ ଫାଟୁଛି ଦେଖ, ଦେଖୁଛ ନା ଭଲ ଖାଇବ କ'ଣ ସେଇ ଅଛ ବନ ହବନି ନା କୋଉଠି ହବ। ଦେଖ ଯାହା କରୁଛ ସେଇଭଳି କାଟିଂ କରୁଛ, ଯାହା ଶହେ କରୁଛ ମଧ୍ୟ ଟାଣୁଛ ତେଲ ଗରମ ହେଇଛି। ଦେଖ ଏଇଭଳିଆ ଏଇଭଳିଆ ଫୁଲେଇବ, ସେଇଭଳିଆ ପୋଷିବ, ଏଇଭଳିଆ ଫୁଲୁଛି ଗୋଟେ ସାଇଡ୍, ଗୋଟେ ସାଇଡ୍ କାଟି ହେଉଛି ନା ସେ ହବ। ଏବେ ସେ ତେଲଟା ପୁରା ଛାଣିବ, ବିଲେଇ ଫିଲେଇକି ଦେଖୁନି କଷିଲା ନା ଦେଖନ୍ତୁ। ବର୍ତ୍ତମାନ ଆରିସା ପିଠା ପାଇଁ ଗୋଡ଼ଟା ପାଗ ହେଉଛି ଆଉ ଆମର ଚୁନାଟା ଏଠି ରେଡି ହେଇକି ଅଛି। ଦେଖନ୍ତୁ ଚୁନାଟା ପୁରା ରେଡି ହେଇକି ଅଛି, ସବୁ ଲାଲା ପାଇଁ ଚାଲିଛି ଯୋଗାଡ଼। ବର୍ଷକର ଗୋଟେ ଦିନ ଲାଲା ପାଇଁ ଏତେ ଯୋଗାଡ଼ ସବୁ ଚାଲିଛି। ଇଏ ହେଇଯିବ ନା, ବେଶୀ କଲାମ ନା ଖାଇବ, ଏତିକି ହେଇଯିବ ନା କ'ଣ ଲାଗୁଛି ନା ହବ।
ଯିବା ଅଠାବ ଏନ୍ତା ହେଇ ନାହିଁ ଅଠା ପୁରା ପାକ ହବ ଜାଣତ ହେଲା ଆଜି ତୁମର ହାତ ମମ ଆର ସବଟା ଖାଇବ ଓଡ଼ିଆ ଆସିକି ବାଙ୍ଗଲା ବୋଲ ଜୟ ଜଗନ୍ନାଥ ନମସ୍କାର ଆଜି ସବିଟା ଦେଖନ୍ତୁ କେମିତିକା ହଉଛନ୍ତି ମଝିରେ ଏତେ ଯେଉଁ କଷ୍ଟ ହେଲାଣି କମର ସବୁ କ'ଣ ହେଇଗଲାଣି ଯୋଗାଡ଼ କରି କରିକା ଶିକ୍ଷା ତମେ ଆର ସବିଟା ପାଗ କେମିତିକା ବନଉଛ ହେଲା ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଗୋଡ଼ରେ ପକେଇଦେବା ତିଲ ପକେଇଦେବା ଦେଖନ୍ତୁ ଧଳା ତିଲ ପକେଇଦେବା ଆର ସବିଟା ଆମର ଟେଷ୍ଟ ଲାଗିବ ସୁନ୍ଦର ଦେଖାଯିବ ହେଲା ସାର୍ ଦେଖନ୍ତୁ ଏଇଟା ତିଲ ପଡ଼ିଲା ବର୍ତ୍ତମାନ ମୁଁ ଦେବି ହଜବେଣ୍ଡ ଗୋଡ଼େଇବେ ତାଙ୍କର ଚାଉଳଟାକୁ ହେଲା ପକଉଛେ ପକଉଛି ମୋତେ ସାଇଡ଼ କର ମୁଣ୍ଡା ବାନ୍ଧିଛ ଏତେ ହବ ରଖିଦେବା ଗୁଣ୍ଡା ତାହେଲେ ପଛରେ ହବ ଦେଇଦେଉନା ଟିକେ ଏଇଟା ସବୁ କଷ୍ଟିଆ କାମ ଟିକେ ନା ଆଶା ବିଟା ବନେଇବା ଦେମି ନା ଚାଲନ୍ତୁ ଫଳ ଗୁଡ଼ା ସବୁ କାଟି ନେବା ଟାଇମ୍ ହେଲେ ନନାଙ୍କର ଆସିବା ଟାଇମ୍ ବର୍ତ୍ତମାନ ଚାଲନ୍ତୁ ଫଳ ଗୁଡ଼ା ସବୁ କାଟିବା ଦେଖନ୍ତୁ ସବୁ ପ୍ରକାର ଫଳ ଅଛି ବର୍ତ୍ତମାନ କାଟିଦେବି ତାପରେ ଶାଢ଼ୀ ଫାଡ଼ି ପିନ୍ଧିବା ନନା ଆସିଛି